କଣ ହଉଥିବା ଆପଣ ଜାଣିଛନ୍ତି ଭଲ କି କଣ ସବୁ ହଉଛି ଯୋଉ ଆ ଭୁବନେଶ୍ୱର ଅନୈତିକ କାମ ହଉଥିଲା ହଁ ମୁଁ ତାପରେ ଏ କଥାକୁ ଯଦି ମୁଁ ମହିଳାମାନେ ବି ଆସୁଥିଲେ ଏଠି ହଁ କେତେଟା ବି ବହୁତ ବଡ ବଡ ମହିଳା ଏମିତି ଆମେ ତ ତାଙ୍କ ପାସନରେ ବୋଧେ ଆମେ ବହୁତ ଅସୁନ୍ଦର ନା ସେ ସୁନ୍ଦରୀ ଗୁଡାକୁ ନେଇକି ଆସୁଥିଲା ଆମେ ଯଦି କେବେ ଏଠି କାଚ ଘରେ ଥରେ ଚିହ୍ନା ଲୋକ କାହାକୁ ଦେଖିଛନ୍ତି ନାଇଁ ମୁଁ ଚିହ୍ନା ଲୋକ ଗାଡି କିନ୍ତୁ ଆସେ ଗାଡି ଆସେ ବହୁତ ଗାଡି ଆସେ ରାତି ଦିଟା ଗୋଟେ ବାରଟା ମୋର ସିସି କ୍ୟାମେରାରେ ଦେଖୁଥିଲି ଏଠି ଯାଜପୁର ବାସୀ କାହାକୁ ଆଲାଉ ନଥିଲା ନା ଏଠି ଯୋଉ ଏଇ ପାର୍କକୁ 30 ଟଙ୍କା କରିକି ଆସୁଥିଲେ ତାଙ୍କୁ ଏସବୁ ଆସେ ଏଠି ପିଲା ଖେଳୁଥିଲେ ଲାଗୁଛି ଏଠି କେଳେଙ୍କାରୀ ହଉଥିଲା ଆଜ୍ଞା ନିଶ୍ଚୟ ଯେମିତି ଅଭିଯୋଗ ହଉଛି ନା ଯୋଉ ବଲେ ବଲେ ଢାବା ଆଚ୍ଛା କୁହନ୍ତୁ ନ ହଉଥିଲେ ଏତେ ଆଲିସାନ କାହିଁକି ହେଇଛି ଗୋଟେ ଗରିବ ଲୋକ 30 ଟଙ୍କା ଦେଇକି ତା ପିଲା ଛୁଆକୁ ନେଇକି ଆସିବ ସେ ଆସିବ ପାର୍କ ବୁଲିବା ପାଇଁ ଆଲିସାନ ବଙ୍ଗଲାରେ 2,000-5,000 ଦେଇକି ରହିବା ପାଇଁ ଆସିବ କି ଯେମିତି ଅଭିଯୋଗ ହଉଥିଲା ଯେ ବବିଦାସଙ୍କ ସରକାରୀ ବାସଭବନ ଭୁବନେଶ୍ୱର ଆପଣ ଦେଖିଥିବେ ଅଣ୍ଡରଗ୍ରାଉଣ୍ଡ ଘର ସେଠି ଦେଖିନଥିଲି ଏବେ ଟିଭିରେ କହୁଥିଲେ ଯୋଉଟା ବଲେ ବଲେ ଢାବା ଗୋଟେ ଥିଲା ଯୋଉ କହୁଛନ୍ତି ଏଠି ରଙ୍ଗଶାଳା ଚାଲିଥିଲା ଏଠି ବି ସେମିତି ଚାଲିଥିଲା ଚାଲିଲା ପରେ ରାତି 2ଟାରେ କଣ ଗାଡି ଆସୁଥିଲା କାହିଁକି ଓହ୍ଲଉଥିଲେ ଲୋକ ମୁଁ ସେଇ ଅଭିଯୋଗ କଲି ବୋଲି ମୋ ଘର ଭଙ୍ଗା ହେଲା ମତେ ଫାଷ୍ଟ ନୋଟିସ୍ ସେ ଜାଣିଲେ ଆପଣ ମୁଁ କହିଯିବି ଲୋକଙ୍କୁ କହିଲି ମୁଁ ଏଇ କୁସୁମାରେ ବି ବହୁତ ସିକ୍ୟୁରିଟି ଗାର୍ଡ ଭଲ ନା ଅମକଙ୍କୁ ପଚାରିବି ଆରେ ରାତି 8ଟାରେ ତ ବନ୍ଦ ହେଇଯାଏ ରାତିରେ କଣ ଗାଡି ସବୁ ଆସେ ନା ଆମେ ଦିଦି ଜାଣିନୁ ତାପରେ ମୁଁ କହିବା କଥା ମୋର 3 ଡିସମିଲ ଜାଗା ନେଇଥାନ୍ତା ରୋଡ ପାଇଁ ନେଇଥାନ୍ତା ତାପରେ ମତେ କଣ କଲାନି ସେହି ରାଗରେ 4 ଡିସମିଲ ପୁରା ଜାଗାଟାକୁ ନେଲା ରୋଡ କରିଛି ନା କିଛି କଲା ସେଠି ରୋଡ ର ଆଉ ଗୋଟେ କଥା ପୁଲିସ ପ୍ରଶାସନ ସବୁ ଜାଣିକି ସବୁ ଜାଣିଛନ୍ତି ପୋଲିସ ରାତି ରାତି ମୁଁ ଏ କଥା ବି ଜଗନ୍ତି ସୁରକ୍ଷା ଦିଅନ୍ତି ଯେତେବେଳେ ପୋଲିସ ଆଉ ଆମର ପୋଲିସ ସହିତ ଆସିବ କିଏ କଲେକ୍ଟର ଏକ୍ଜୁଟ ଅଫିସର ଆଉ ଯୋଉ ଲ୍ୟାଣ୍ଡ ଆକ୍ୟୁସେସ ଅଫିସର ଆସିବେ ମୋ ଦୁଆର ପାଖରୁ ଟିକେ ଦୂରକୁ ପୋଲ ପାଖରେ ଛିଡ଼ା ହେବେ ରାତିରେ ଲାଇଟ ଅଫ୍ ହବ 8ଟା ବେଳେ ବେଶୀ ରାତି ନୁହଁ ବି 8ଟା ବେଳେ ତାଙ୍କର ମିଟିଂ ହବ ସବୁଆଡେ ଏରିଆ କରିକି ଦେଖେଇବ ହାତ ଦେଖେଇକି ସେଠି କଣ କଣ ଲାଇଟ ଅଫ୍ ହବ ଲାଇଟ କଟା ହବ ପୁରା କଟା ହବ ମୁଁ ସେଇଠି ଛିଡ଼ା ହେଇକି ଦେଖୁଥିବି 2 ତାଲା ଉପରେ ଦେଖୁଥିବି ସେ ମତେ ଦେଖି ଫୁସୁର ଫୁସୁର ହେଇକି ସିଆଡେ ପଳେଇବେ ଜାଣିଶୁଣି ରାତି ପାଇଁ ସବୁ କଟା ହେଇଯାଉଥିଲା କେହି ଜାଣିପାରିବେ ମାନେ ପୁଲିସ ପ୍ରଶାସନ ତାଙ୍କୁ ସୁରକ୍ଷା ଦଉଥିଲା ପ୍ରଶାସନ ପୁରା ସାଥ ଦଉଥିଲା ଦେଖନ୍ତୁ ଇଏ ହଉଛି ଆପଣଙ୍କ ନାଁ କଣ କୋରେସା ବିବି ଏଇ ବିଲ୍ଡିଂ ମୋର ଏଇଠି କୁସୁମା ରେଷ୍ଟୁରାଣ୍ଟ ଥିଲା ସାର୍ ଦେଖନ୍ତୁ ମୁଁ ଏଇଖା ଯୋଉ ମତେ ବରବାଦ କରିକି ଏଇ ଯୋଉ ଘର କରିଛୁ ଇଏ ଘର ମତେ ଦେଇପାରିବ ଏବେ ମୁଁ ଏଇଖା କୁଆଡେ ଯିବି ବିଜନେସ କରିକି ମୁଁ କଣ ଚଳିବି ଲୋକଙ୍କ କହିବା ଅନୁସାରେ ଦିନ 8ରୁ ରାତି 8ଟା ପର୍ଯ୍ୟନ୍ତ କୁସୁମା ଚାଲେ ତାପରେ କୁସୁମା ଗେଟ୍ରେ ଚାପି ପଡ଼ିଯାଏ ଲୋକ କୁହନ୍ତି ଯେ ରାତି 8ଟା ପରେ ଏ ଘର ଗୁଡା ଚଳଚଞ୍ଚଳ ହେଇଯାଏ ବ୍ୟାକ୍ଡୋର୍ରେ ଲୋକ ପଶନ୍ତି କଣ କରନ୍ତି ଭଗବାନ ଜାଣନ୍ତି ଏଗୁଡ଼ାକ ଖାଲି ଆମ ଭିତରୁ ତ ରାତି 8ଟା ପରେ କାହାକୁ ଆଲାଉ ନାହିଁ ନା ତେଣୁ କୋଉ ନିଶ୍ଚିତ ଭାବରେ ଏଠି କିଛି ଏପଟ ସେପଟ କାମ ଅନୈତିକ କାମ ହଉଥିଲା ମନଗଣନ କାହାଣୀ କରିକି ତାକୁ ଯଦି ଆକ୍ଚୁଆଲି ଜଣେ ବ୍ୟକ୍ତି ସାମ୍ବାଦିକ ଅର୍ଗସ୍ ନ୍ୟୁଜ୍ର ତାକୁ ମନଗଣନ କରିକି କୌଣସି ଗୋଟେ ବିରୁଦ୍ଧାଚରଣ ଲୋକଙ୍କୁ ଡାକିକି ଆଣିକି ତା ଷ୍ଟେଟମେଣ୍ଟ ନେଇକି ତାର ସତ୍ୟତା ନ ଜାଣି କ'ଣ କଲେ ନା ଗୋଟେ ରଙ୍ଗଶାଳାର ଉପାଧି ଦେଲେ ରଙ୍ଗଶାଳା କ'ଣ ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ଗୋଟେ ପୁରୁଷ ଆଉ ଗୋଟେ ନାରୀର ଅନୈତିକ ସମ୍ପର୍କକୁ ରଙ୍ଗଶାଳା କୁହାଯାଏ ମୁଁ ତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ବି କହିବି ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ଙ୍କୁ ବି କହିବି 30 ଟଙ୍କା ଆମର ହେଉଛି କୁସୁମାର ଟିକେଟ୍ କିନ୍ତୁ ଗୋଟିଏ ଦିନ ପାଇଁ ବି ନହେଲେ ସେ ଫ୍ରି କରନ୍ତୁ ପୁରା ଯାଜପୁର ପବ୍ଲିକ୍ ବୁଲିକି ଦେଖନ୍ତୁ କେଉଁଭଳିଆ ଅବସ୍ଥାରେ କ'ଣ ହେଇଛି କେମିତି ରଙ୍ଗଶାଳା ହେଇଥିବ ବୋଲି ଅନୁମାନ କରାଯାଉଛି ସମସ୍ତେ ଉପଲବ୍ଧି ସମସ୍ତେ ଅନୁଭବ କରିସାରିଲେଣି କିନ୍ତୁ ତାପରେ ବି ମୁଁ ରିକ୍ୱେଷ୍ଟ କରିବି ଗୋଟେ ଦିନ ଫ୍ରିରେ ଛାଡ଼ି ଦିଅନ୍ତୁ ସମସ୍ତେ ଯାଆନ୍ତୁ ସମସ୍ତେ ଅନୁଭବ କରନ୍ତୁ ତଥ୍ୟ ଆଣନ୍ତୁ କଥା ହୁଅନ୍ତୁ ତାହେଲେ ସୁନ୍ଦର ଲାଗିବ ସାମ୍ବାଦିକ ପଣିଆ ବି ଆମକୁ ବହୁତ ଭଲ ଲାଗିବ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।